ଯୋଗାସନ ମୁଦ୍ରାରେ ବସିଛନ୍ତି ଜଣେ ଯୁବକ, ନା ତାଙ୍କର ଅଭିମନ୍ୟୁ ନାୟକ। ଅଭିମନ୍ୟୁଙ୍କ ମୁଖମଣ୍ଡଳରେ ଏବେ ପ୍ରଶାନ୍ତିର ଆଭା। ଦିନେ ବେଶ ଅସ୍ଥିର ହୋଇ ଉଠୁଥିବା ଅଭିମନ୍ୟୁ ଏବେ ନିଜକୁ ଶାନ୍ତ ଓ ସ୍ଥିର ରଖିବା ସହିତ ଅନ୍ୟମାନଙ୍କୁ ଏଭଳି କରିବା ପାଇଁ ଦେଉଛନ୍ତି ଶିକ୍ଷା। ପ୍ରଶିକ୍ଷାର୍ଥୀମାନେ ଶୃଙ୍ଖଳିତ ଭାବେ ଅଭିମନ୍ୟୁଙ୍କୁ ଅନୁସରଣ କରୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ଭରତପୁରଠାରେ ଥିବା ଷ୍ଟେପ୍ ଫାଉଣ୍ଡେସନର ଏକ ପ୍ରକୋଷ୍ଠରେ ଚାଲିଛି ଏଭଳି କାର୍ଯ୍ୟକ୍ରମ। ଅଭିମନ୍ୟୁଙ୍କ ସମେତ ଏଠାରେ ଅଛନ୍ତି 60 ଅନ୍ତେବାସୀ। ଏ ସମସ୍ତ ଅନ୍ତେବାସୀ ଅଭିମନ୍ୟୁଙ୍କ ଭଳି ଅତୀତରେ ଜଣେ ଜଣେ ନିଶାଳି ଥିଲେ। ଏବେ ସେମାନେ ନିଶା କବଳରୁ ମୁକୁଳିବାର ବାଟ ଖୋଜୁଛନ୍ତି। ସେମାନଙ୍କ ପାଇଁ ପ୍ରେରଣା ସାଜିଛି ଅଭିମନ୍ୟୁ। ଷ୍ଟେପ୍ ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରସନ୍ନ ଦାସ କହନ୍ତି, ରାସ୍ତାରେ ନିଶାସକ୍ତ ଅଭିମନ୍ୟୁଙ୍କୁ ଦେଖି 2018 ତାକୁ ଏଠାକୁ ନେଇ ଆସିଥିଲେ। ଆସିବା ବେଳେ ସେ ନିଜ ନାଁ ସୁଦ୍ଧା ମନେ ପକାଇ ପାରୁନଥିଲା। ଏବେ ଘଟିଛି ତାର ମହାପରିବର୍ତ୍ତନ। ତ ମୁଁ ତାକୁ ନୋଟିସ୍ କଲି ଫାୟାର୍ ଷ୍ଟେସନ ଛକରେ। 3-4 ମୋ ନଜରରେ ଆସିଲା। ଆସିଲା ପରେ ଯେହେତୁ ମୋ ପାଖରେ ଏଇଭଳିଆ ଗୋଟେ ସେଟଅପ୍ ଅଛି, ତ ମୁଁ ଭାବିଲି କି ନାଇଁ ମୁଁ ତାକୁ ହେଲ୍ପ କରିପାରିବି। ଆଣ୍ଡ ଆଇ ଡିଡ୍ ଦ୍ୟାଟ୍। ଇନିସିଆଲି 2-3 ଦିନ 5 ଦିନ ଟିକେ ଆମକୁ ଡିଫିକଲ୍ଟ ହୁଏ। ଆଉ ସବୁଠୁ ବଡ଼ ଇନିସିଆଲ ପ୍ରୋସିଜର ହେଲା ଡିଟକ୍ସିଫିକେସନ। କଣ୍ଟିନ୍ୟୁଅସ୍ଲି ନିଶା କରୁଥାନ୍ତି, ଏଠିକି ଆସିଲେ ହଠାତ୍ ନିଶା ବନ୍ଦ ହୁଏ, ତାଙ୍କୁ ୱିଥଡ୍ରଲ୍ସ ଆସେ। ସେ ୱିଥଡ୍ରଲ୍ସକୁ ଆମେ ମ୍ୟାନେଜ୍ କରୁ ମେଡିସିନ୍ସ ମାଧ୍ୟମରେ ଓରାଲି, ବଟ୍ ଯଦି ତା ବିୟଣ୍ଡ ଗଲା ତାହେଲେ ଆମେ ଇଞ୍ଜେକ୍ଟିଭ୍ସ। ନିଶା ପାଇଁ ସାମାଜିକ ଜୀବନରୁ ଯେଉଁମାନେ ଦିନେ ଦୂରେଇ ରହୁଥିଲେ, ଆଜି ସେମାନେ ଏକାଠି ରହିବାକୁ ଅଭ୍ୟାସ କରୁଛନ୍ତି। ଏକାଠି ବସି ଖାଉଛନ୍ତି, ଏକାଠି ମିଶି ଖେଳୁଛନ୍ତି। ଛାଇ ପରି ସେମାନଙ୍କ ପାଖେପାଖେ ଅଛନ୍ତି ଅଭିମନ୍ୟୁ। ସେମାନଙ୍କୁ ପରଶ ଦେଉଛନ୍ତି ଖାଦ୍ୟ ଓ ସେମାନଙ୍କ ସହିତ ଯୋଡ଼ି ହୋଇ ରହୁଛନ୍ତି ଖେଳରେ ଆଉ ଆଳାପରେ। ନିଶା ସେବନ କାରଣରୁ ଭିନ୍ନ ଏକ ଦୁନିଆରେ ରହୁଥିବା ଏହି ଯୁବକମାନେ ଏବେ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଚାହୁଁଥିବା ବେଳେ ଷ୍ଟେପ୍ ପକ୍ଷରୁ ତାଲିମ ଓ ଚିକିତ୍ସା ଜରିଆରେ ନିଆଯାଉଛି ଷ୍ଟେପ୍। ସଂସ୍ଥାର ପ୍ରତିଷ୍ଠାତା କହନ୍ତି, ଏବେ ଏଠି 60 ଅନ୍ତେବାସୀ ଅଛନ୍ତି। ସେମାନଙ୍କୁ ନିଶା ଛଡ଼ାଇବାରେ ପରିବାର ବିଫଳ ହେବା ପରେ ଆମ କର୍ମୀମାନେ ସଫଳ ହୋଇଛନ୍ତି। ଅଭିମନ୍ୟୁ ନିଜ ଅତୀତର ଭୁଲକୁ ସାହସିକତାର ସହିତ ଦର୍ଶାଇଥିବା ବେଳେ ଆଉ ଜୀବନରେ କେବେ ବି ନିଶା ଛୁଇଁବି ନାହିଁ ବୋଲି କହିଛନ୍ତି। ନିଶା ପକୁଟରେ ପଡ଼ିକି ବାୟା ପାଗଳ ଭଳିଆ ରହିଲା, ପାଣି ନାହିଁ, କେଉଁଠି ଗାଧୋଇବି, କେଉଁଠି ଲେଟିନ୍, ଏସବୁ ଭଳି ସେଇ ରାସ୍ତା କଡ଼ ରହିଗଲି। ସେଇ ବ୍ରିଜ୍ ଫ୍ରିଜ୍ ହେଉନି କି ଟାଉନ୍ ଉପରେ, ସେଇଠି ରହିଗଲି ଖରା। ତା'ପରେ ଅଲଗା ପ୍ରକାର ଦେଖାଗଲା ଦେହ, ସବୁ କିଛି ପାଗଳ ଯେମିତି ସେଭଳିଆ ଦେଖାଗଲା। ନିଶାମୁକ୍ତି ଦିଗରେ କାମ କରୁଥିବା ଏହି ସଂଗଠନ ନିଶା ଛାଡ଼ି ଅନ୍ୟର ଜୀବନରେ ସୁଧାର ଆଣୁଥିବା ଅଭିମନ୍ୟୁ ଉଭୟ ଏବେ ପ୍ରଶଂସାର ପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।